ପରିସ୍ରାଗାର ନଥିବାରୁ ଦର୍ଶନାର୍ଥୀ ହନ୍ତସନ୍ତ। ତେଣେ ଏଥିପ୍ରତି ଦୃଷ୍ଟି ନ ଦେଇ ଘଟଗାଁ ବିଡିଓ ସଙ୍ଗୀତର ମୋଚନାରେ ରହୁଛନ୍ତି ମାସ୍କ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଘଟଗାଁ ବ୍ଲକ ବିଡିଓଙ୍କ କ୍ଷେତ୍ରରେ। ଘଟଗାଁ ଏକ ପର୍ଯ୍ୟଟନ ସ୍ଥଳ ହୋଇଥିବା ବେଳେ ଏଠାକୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଛୁଟି ଆସିଥାନ୍ତି ମା ତାରିଣୀଙ୍କ ଦର୍ଶନ ପାଇଁ। ମାତ୍ର ଏଠାରେ ପରିସ୍ରାଗାର ନଥିବାରୁ ବିଶେଷତଃ ମହିଳା ଯାତ୍ରୀମାନେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ସୂଚନା ଅନୁସାରେ ଘଟଗାଁରେ ଦ୍ୱାଦଶ ଅର୍ଥ କମିଶନ ଅନୁଦାନରେ 2009ରେ ଏକ ସୁଲଭ ଶୌଚାଳୟ ନିର୍ମାଣ ହୋଇଥିଲା। ତାହା ଦୀର୍ଘ ବର୍ଷ ଧରି ସେବା ଯୋଗାଇ ଆସୁଥିଲା। ମାତ୍ର ଗତ 2022 ମସିହାରୁ ପାଣି ପମ୍ପ ଖରାପ ହୋଇପଡ଼ିଥିଲା। ବ୍ଲକ ପ୍ରଶାସନର ଇଚ୍ଛାଶକ୍ତି ଅଭାବରୁ ଏହାକୁ ଆଉ ରକ୍ଷଣାବେକ୍ଷଣ କରାଯାଇନଥିଲା। ବାରମ୍ବାର ମୁକୁନ୍ଦପୁର ପାଟଣା ପଞ୍ଚାୟତ ଏବଂ ଘଟଗାଁ ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ବିଗତ 2023 ଜାନୁଆରୀ ମାସରୁ ମରାମତି କରାଯାଇଥିଲା। ମାତ୍ର ନୂତନ କରି ଯୋଗ ଦେଇଥିବା ବିଡିଓ ଉମାକାନ୍ତ ପରିଡ଼ା ରାଜନୈତିକ ପ୍ରରୋଚନାରେ ପଡ଼ି ଏହାକୁ କାର୍ଯ୍ୟକ୍ଷମ ଏଯାବତ୍ କରୁନାହାନ୍ତି। ଫଳରେ ବହୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସେପଟେ ନଜର ନ ଦେଇ ବିଡିଓ ମହାଶୟ ପୁରା ସଙ୍ଗୀତର ଆସର ଜମାଉଛନ୍ତି ଏବଂ ନାଚି ବୋବାଲିଆ ହେଉଛନ୍ତି। ବିଡିଓଙ୍କ ଏଭଳି କାର୍ଯ୍ୟ ଅଞ୍ଚଳ ପାଇଁ କଟାକ୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଜନସାଧାରଣ ଦାବି ଜୋର ଧରିଛି।